ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ। ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ବୋଲି କୁହାଯାଏ। ଆମେ ବିଜେଡି ଏହି ଦଳ ଭିଡିଓରେ ଦୀର୍ଘ ଓଡ଼ିଶାର 24 ବର୍ଷ ମୁଖ୍ୟମନ୍ତ୍ରୀ ଧରି ଏବଂ ଶାସନ ଅନ୍ୟ କରି ଆସୁଥିଲେ। ମନ୍ତ୍ରୀମାନଙ୍କ ବିଷୟରେ ବିଜେଡି ଆଲୋଚନା ଦଳକୁ କରିବା। 2024 କେଉଁ ମନ୍ତ୍ରୀଙ୍କୁ ମସିହାରେ କେଉଁ ବିଭାଗର ପଛରେ ଦାୟିତ୍ୱ ପକାଇ ଦିଆଯାଇଛି, ସେହି ବିଜେପି ବିଷୟରେ ଦଳର ଆଲୋଚନା ମୁଖ୍ୟ କରିବା। ତ ମୋହନ ଚାଲନ୍ତୁ ଚରଣ ଭିଡିଓଟିକୁ ମାଝୀଙ୍କୁ ଆରମ୍ଭ କରିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହ, ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଜଳ ସମ୍ପଦ, ଯୋଜନା ଓ ସମନ୍ୱୟ ବିଭାଗକୁ ନେଇଛନ୍ତି। ଆବଣ୍ଟିତ ନ ହୋଇଥିବା ଅନ୍ୟ ବିଭାଗ ଗୁଡ଼ିକର ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି। ଇଏ ହେଉଛନ୍ତି ମୋହନ ଚରଣ ମାଝୀ, ଯିଏକି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି। ତ ତାପରେ ଦେଖିବା ଉପମୁଖ୍ୟମନ୍ତ୍ରୀ ଯେଉଁମାନେ ଅଛନ୍ତି। ତ ପ୍ରଥମେ ହେଉଛନ୍ତି କନକ ବର୍ଦ୍ଧନ ସିଂଦେଓ, ଯିଏକି ଅଛନ୍ତି, ସେ କୃଷି ଓ କୃଷକ ସଶକ୍ତିକରଣ ଓ ଶକ୍ତିର ଦାୟିତ୍ୱ ନେଇଛନ୍ତି। ସେହିଭଳି ଭାବରେ ପ୍ରଭାତୀ ପରିଡ଼ା, ସେ ମଧ୍ୟ ଉପମୁଖ୍ୟମନ୍ତ୍ରୀ। ସେ ମହିଳା ଓ ଶିଶୁ ବିକାଶ ବିଭାଗ ନେଇଛନ୍ତି, ମିଶନ ଶକ୍ତି ଆଉ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ନେଇଛନ୍ତି। ତାପରେ ଦେଖିବା କ୍ୟାବିନେଟ୍ ମିନିଷ୍ଟର ଯେଉଁମାନେ ଥାଆନ୍ତି, କ୍ୟାବିନେଟ୍ ମନ୍ତ୍ରୀମାନଙ୍କର। ଫାର୍ଷ୍ଟ ଦେଖିବା ସୁରେଶ ପୂଜାରୀ। ସେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ନେଇଛନ୍ତି। ସେହିଭଳି ଭାବରେ ଦେଖିବା ରବି ନାରାୟଣ ନାୟକ। ସେ ଗ୍ରାମ ଉନ୍ନୟନ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳର ଦାୟିତ୍ୱ ନେଇଛନ୍ତି। ତାପରେ ଦେଖିବା ନିତ୍ୟାନନ୍ଦ ଗଣ୍ଡ, ଯିଏକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ନେଇଛନ୍ତି, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗର କଲ୍ୟାଣ, ସାମାଜିକ କଲ୍ୟାଣ, ସଶକ୍ତିକରଣର ଦାୟିତ୍ୱ ସେ ନେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତାପରେ ଦେଖିବା କୃଷ୍ଣଚନ୍ଦ୍ର ପାତ୍ର। ସେ ମଧ୍ୟ ଜଣେ ମିନିଷ୍ଟର। ଦେଖନ୍ତୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ବିଜ୍ଞାନ ଓ ବୈଷୟିକ ବିଭାଗର ଦାୟିତ୍ୱ କୃଷ୍ଣଚନ୍ଦ୍ର ପାତ୍ରଙ୍କର ରହିଛି। ସେହିଭଳି ଭାବରେ ଦେଖିବା ପୃଥ୍ୱୀରାଜ ହରିଚନ୍ଦନ। ସେ ଆଇନ ବିଭାଗର, ଆଇନ ଓ ପୂର୍ତ୍ତ ବିଭାଗ ଓ ଅବକାରୀ ବିଭାଗର ଦାୟିତ୍ୱ ସେ ନେଇଛନ୍ତି। ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ଦାୟିତ୍ୱ ଦିଆଯାଇଛି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ଦାୟିତ୍ୱ ନେଇଛନ୍ତି ଆଉ ସଂସଦୀୟ ବ୍ୟାପାର, ବୈଦ୍ୟୁତିକ ଓ ସୂଚନା ବୈଷୟିକ ବିଭାଗର ଦାୟିତ୍ୱ ନେଇଛନ୍ତି ମୁକେଶ ମହାଲିଙ୍ଗ। ତାପରେ ଦେଖିବା ବିଭୂତି ଭୂଷଣ ଜେନା। ସେ ବାଣିଜ୍ୟ ଓ ପରିବହନ ବିଭାଗ, ଇସ୍ପାତ ଓ ଖଣି ବିଭାଗର ଦାୟିତ୍ୱ ନିଆଯାଇଛି। ସେ ସେହି ମିନିଷ୍ଟର ଅଟନ୍ତି। ତାପରେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଦେଖିବା। ସେ ଗୃହ ଓ ନଗର ଉନ୍ନୟନ ବିଭାଗର ଦାୟିତ୍ୱ ନେଇଛନ୍ତି, ସାଧାରଣ ଅଭିଯୋଗ ବିଭାଗର ଦାୟିତ୍ୱ ନେଇଛନ୍ତି। ତ ତାପରେ ତ କ୍ୟାବିନେଟ୍ ମିନିଷ୍ଟର ଦେଖିଲେ, ତାପରେ ଆମର ରାଷ୍ଟ୍ରମନ୍ତ୍ରୀମାନଙ୍କ ବିଷୟରେ ଦେଖିବା। ତ ଗଣେଶ ରାମ ସିଂ ଖୁଣ୍ଟିଆ, ଯିଏକି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର, ଶ୍ରମ ଓ ନିଯୁକ୍ତି, ରାଜ୍ୟ ବୀମା, ଏହିସବୁ ବିଭାଗର ଗଣେଶ ରାମ ସିଂ ଖୁଣ୍ଟିଆ ଦାୟିତ୍ୱ ନେଇଛନ୍ତି। ତାପରେ ସୂର୍ଯ୍ୟବଂଶୀ ସୁରଜ, ତ ତାଙ୍କୁ ଦିଆଯାଇଛି ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିଭାଗ ତାଙ୍କୁ ଦିଆଯାଇଛି, ସୂର୍ଯ୍ୟବଂଶୀ ସୁରଜଙ୍କୁ ଦିଆଯାଇଛି। ତାପରେ ଦେଖିବା ପ୍ରଦୀପ ବାଳସମାନ୍ତ। ସେ ନେଇଛନ୍ତି ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଆଉ ହସ୍ତଶିଳ୍ପର ଦାୟିତ୍ୱ ସେ ନେଇଛନ୍ତି। ତାପରେ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଦିଆଯାଇଛି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ଅତି କ୍ଷୁଦ୍ର ଓ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଗୁଡ଼ିକର ଦାୟିତ୍ୱ ସେ ନେଇଛନ୍ତି। ଦେଖିବା ସମ୍ପଦ ସ୍ୱାଇଁ। ସେ ନେଇଛନ୍ତି ଶିଳ୍ପ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାର ଦାୟିତ୍ୱ ସେ ନେଇଛନ୍ତି। ତ ଏଠାରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଯେଉଁ ମନ୍ତ୍ରୀମାନେ ରହିଲେ, ସେମାନଙ୍କ ବିଷୟରେ ଦେଖିଲେ। ତ ସେମାନେ କେଉଁ ବ୍ୟକ୍ତିଙ୍କୁ କେଉଁ ବିଭାଗର ଦାୟିତ୍ୱ ଦିଆଯାଇଛି, ଆମେ ସେ ବିଷୟରେ ଆଲୋଚନା କଲେ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ। Thanks for watching.